Hello everyone, welcome back to Saroj Tech। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍କୁ ନେଇ। ଯେଉଁମାନେ ଫାଷ୍ଟ ଫେଜ୍ରେ କିମ୍ବା ସେକେଣ୍ଡ ଫେଜ୍ରେ ଏଯାଏଁ ଟଙ୍କା ପାଇନାହାନ୍ତି ଏବଂ ସେମାନଙ୍କର କୌଣସି ଭୁଲ ଅଛି, ତ ତା ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ତ ତା ପୂର୍ବରୁ ଆପଣମାନଙ୍କ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଏବଂ ଯଦି ଏଯାଏ ଆପଣମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତ ସେଥିରେ ମଧ୍ୟ ଯାଇ ଜଏନ୍ ହୋଇଯାଆନ୍ତୁ ଏବଂ ସେଥିରେ ବହୁତ ସାରା ଯାହାକି ଅପଡ଼େଟ୍ ଆମ ମଧ୍ୟ ଆପଣମାନେ ପାଇପାରିବେ। ତ ନେକ୍ସଟ ହେଲା କି ଯାହାକି ମୋ ଦେହ ଖରାପ ଯୋଗୁଁ ମୋର ଭଏସ୍ଟି ଯାହାକି କ୍ଲିୟର୍ ଆସୁନାହିଁ, ସେଥିପାଇଁ ଆପଣମାନେ ଆଡ଼ଜଷ୍ଟ କରିବେ। ଏବଂ ମୁଁ ବାହାରେ ଅଛି, ସେଥିପାଇଁ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଯାହାକି ଅପଡ଼େଟ୍ ଦେଇପାରୁନାହିଁ, ତ ସେଥିପାଇଁ ଆପଣମାନେ କ୍ଷମା କରିବେ। ତ ନେକ୍ସଟ ହେଲା କଥା କି ଯାହାକି ଆପଣମାନେ କାଲିର ଭିଡ଼ିଓରେ କହିଥିଲେ କିଛି ଯାହାକି ସାର୍, ଆପଣ ଟିକେ ସାମ୍ସ ଡିପାର୍ଟମେଣ୍ଟ ସହିତ କଥା ହୁଅନ୍ତୁ ଏବଂ ଆମକୁ ଜଣାନ୍ତୁ କେବେ କ'ଣ ଯାହାକି ସ୍କଲାରସିପ୍ ଟଙ୍କା ମିଳିବ, ଯାହାକି ଏପ୍ରିଲ ତ ଲାଷ୍ଟ ୱିକ୍ ହେବାକୁ ବସିଲାଣି। ଏବଂ ସେଇ ହିସାବରେ ମୁଁ ସେମାନଙ୍କୁ କଲ୍ କଲି। ଯାହାକି ମୋର ଭଏସ୍ଟା ଟିକେ କ୍ଲିୟର୍ ଆସିନା ବୋଲି ମୁଁ ଆପଣମାନଙ୍କୁ ସେଥିରେ ଯାହାକି ବାହାରେ ଥିବାରୁ ବହୁତ ସାରା ନଏଜ୍ ହେଉଥିଲା ଏବଂ ସେ ରେକର୍ଡ଼ିଂରେ ଟିକେ ଠିକ୍ସେ ଶୁଭୁନଥିଲା, ତ ସେଥିପାଇଁ ସେ ରେକର୍ଡ଼ିଂଟି ମୁଁ ଅଫ୍ କରିଦେଇଛି। କିନ୍ତୁ ସେମାନେ ଯାହା କହିଲେ, ତ ମୁଁ ସେଇ ହିସାବରେ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ତ ପ୍ରଥମେ ମୁଁ ସେମାନଙ୍କୁ ପଚାରିଲି, ତ ସବୁ କୋଶ୍ଚିନ୍ ତ ଏକାଥରେ ପଚାରି ହେବ ନା, ଯାହାକି ମୁଁ ଗୋଟିଏ ପିଲାଟିର ନେମ୍ ନେଇ କହିଲି କି ଯେ ମୁଁ ଏଇ ଡିଷ୍ଟ୍ରିକ୍ଟରୁ କହୁଛି, ତ ସେମାନେ ବି ପଚାରିବେ ନା। ଆପଣମାନେ ବି ଚାହିଁଲେ ଆପଣମାନେ ଯାଇ ଡାଇରେକ୍ଟ କଲ୍ କରି କଣ୍ଟାକ୍ଟ କରି କରିପାରିବେ। ତ ପଚାରିବାରୁ, ତ ଫାଷ୍ଟ ମୁଁ ଗୋଟେ ପିଲାଟାର ରିକ୍ୱେଷ୍ଟ ଲାଗି, ସାର୍, ମୋର ଭୁଲ ଅଛି, ଯାହାକି କେମିତି କ'ଣ କରାଯିବ? ତ ସେଇଟା ବିଷୟରେ ମୁଁ ପଚାରିଲି। ତ ସେମାନେ କହିଲେ କି ଯେ ଯାହାକି ଦେଖିପାରୁଥିବେ ଏଇଠି ଗୋଟେ ପିଲାଟାର ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ର ଆପଣମାନେ ଦେଖିପାରୁଥିବେ କି ଯେ ପେମେଣ୍ଟ ଅଛି, ଯାହାକି ଡିପାର୍ଟମେଣ୍ଟରେ ପ୍ରୋସିଡ଼ ଅଛି ଏବଂ ରିମାର୍କସରେ ଯାହାକି ଦେଖିପାରୁଥିବେ ଆକାଉଣ୍ଟ ନମ୍ବର ଭୁଲ ଅଛି, ଯାହାକି ବହୁତ ଦିନ ହେଲା ଚେଞ୍ଜ ହେଉନାହିଁ। ଏଇଭଳି ପିଲାମାନଙ୍କର, ବହୁତ ସାରା ପିଲାମାନଙ୍କର ମଧ୍ୟ ଚେଞ୍ଜ ହେଉନାହିଁ, ଯାହାକି କିଛି ଦିନ ହେବ 10 ଏପ୍ରିଲ କିମ୍ବା 16 ଏପ୍ରିଲ, 10 ମାର୍ଚ୍ଚ, ଏଇଭଳି ଭାବରେ ବହୁତ ଦିନ ଧରି ସେମାନଙ୍କର ପେଣ୍ଡିଂ ହୋଇପଡ଼ିଛି। ତ ସେମାନଙ୍କ ବିଷୟରେ ପଚାରିଲି ପ୍ରଥମେ, କାହିଁକିନା ସମସ୍ତଙ୍କ କଥା ଏକାଥରେ ଯାହାକି ପେମେଣ୍ଟ ପ୍ରୋସିଡ଼ କଥା କିମ୍ବା ପେଣ୍ଡିଂ ଡିପାର୍ଟମେଣ୍ଟ ଫର୍ ଡିସବର୍ସମେଣ୍ଟ କଥା କିମ୍ବା ସାଙ୍କସନ୍ ବାଇ ଆପ୍ରୁଭମେଣ୍ଟ କଥା କିମ୍ବା ଯେଉଁ ପିଲାମାନଙ୍କର ଫେକ୍ ପ୍ରଚାର ଚାଲିଥିଲା କୋଡ଼୍ ଅଫ୍ କଣ୍ଡକ୍ଟ କଥା, ସବୁ କଥା ତ ଏକାଥରେ ପଚାରି ହେବନି। ତ ସେଥିପାଇଁ ମୁଁ କେବଳ ପଚାରିଥିଲି ଯେ କି ଯାହାର ଭୁଲ ଅଛି ସେମାନେ କ'ଣ କରିପାରିବେ। ତ ସେମାନେ ଯାହାକି ଦେଖିପାରୁଥିବେ, ଏଇଭଳି ଯଦି ଆପଣମାନଙ୍କର ଭୁଲ ଅଛି, ନେକ୍ସଟ ଦେଖିପାରୁଥିବେ ଯାହାକି ଏଇଭଳି ପିଲାମାନଙ୍କର ଯାହାକି ଦେଖିପାରୁଥିବେ, the student submit bank details personal, hence refund the payment to the student account, ଯାହାକି ଷ୍ଟୁଡେଣ୍ଟ ଆକାଉଣ୍ଟ ରିଫଣ୍ଡ କରିଦେବେ ଯାହାକି ପେମେଣ୍ଟଟି। ଏଭଳି ଯେଉଁ ପିଲାମାନଙ୍କର ଥିବ, ସେମାନେ କ'ଣ କରିବେ ନା ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ର ସେମାନେ କହିଲେ କି ଯେ ନୂଆ ଓଡ଼ିଶା ସ୍କଲାରସିପ୍ ଅଫିସିଆଲ୍ ମେଲ୍ସକୁ ଯାହାକୁ ଆପଣମାନେ ଆପଣଙ୍କର ସ୍କ୍ରିନସଟ୍ ଏବଂ ଯାହା ପ୍ରୋବ୍ଲେମ୍ ହେଇଛି ସେଇଟା ଯାହାକି ଲେଖିକି ପଠାଇବେ। ଏବଂ ଯେଉଁମାନଙ୍କର କେବଳ ଓନ୍ଲି ଏଇଭଳି ପ୍ରୋବ୍ଲେମ୍ ହେଇଛି, ସେମାନେ ହିଁ ପଠାଇବେ। ସବୁ ପଠାଇବା କୌଣସି ଦରକାର ନାହିଁ। ତ ସେମାନେ କ'ଣ କରିବେ ନା ଯାହାକି odisha.gov.inରେ ସେମାନେ ଯାଇକି ପଠାଇ ପାରିବେ ନିଜ ନିଜ ଷ୍ଟାଟସ୍କୁ। ଯେଉଁ ପିଲାମାନଙ୍କର ଭୁଲ ଅଛି, ଯଦି ସେମାନେ ନ ପଠାଇ ପାରିବେ, ତାହେଲେ ମୋତେ ମଧ୍ୟ ଆପଣମାନେ ଷ୍ଟାଟସ୍ ଆଉ କ'ଣ ପ୍ରୋବ୍ଲେମ୍ ଲେଖିଲେ ମୁଁ ମଧ୍ୟ ଆପଣଙ୍କର ଯାହାକି ସେଣ୍ଡ କରିଦେବି। ଏବଂ ନେକ୍ସଟ ହେଲା ବହୁତ ସାରା ପିଲାମାନଙ୍କ କୋଶ୍ଚିନ୍ କି ସାର୍, ଏପ୍ରିଲ ଲାଷ୍ଟ ୱିକ୍ ବସିଲାଣି, କାହିଁକି ଟଙ୍କା ଆସୁନାହିଁ? ଏବଂ ସେ ବିଷୟରେ ମୁଁ ତ ବାହାରେ ଅଛି, ଯାହାକି ଏଯାଏ କିଛି ବି ଅପଡ଼େଟ୍ ମୁଁ ଠିକ୍ସେ ଯାହାକି କଲେକ୍ଟ କରିପାରୁନାହିଁ, ଯାହାକି ସବୁ ସିଷ୍ଟମ୍ରେ ଅଛି ଏବଂ ବାହାରେ ରହୁଥିବାରୁ ଯାହାକି ମେଡ଼ିକାଲରେ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଏବଂ ଭିଡ଼ିଓ ମୁଁ ବହୁତ ଭାବୁଥିଲି ଆଣିବିନି ବୋଲି, କିନ୍ତୁ ବହୁତ ସାରା ପିଲାମାନଙ୍କ ରିକ୍ୱେଷ୍ଟ ଥିଲା, ତ କ'ଣ କରିବା ପାଇଁ ପଡ଼ିବ? ଯାହାକି ଦେହ ଖରାପ ସତ୍ତ୍ୱେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ପଡ଼ୁଛି। ତ ନେକ୍ସଟ ଦେଖିବା, ଯାହାକି ଆପଣଙ୍କର ରିକ୍ୱେଷ୍ଟ କ୍ରମେ ଯାହାକି ପଚାରିବା ଯାହାକି ପେମେଣ୍ଟଟା କେବେ ଯାହାକି ଆସିବ। ତ ଇଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନେକ୍ସଟ କେଉଁ ବିଷୟରେ ଜାଣିବା। ଯେଉଁମାନଙ୍କର ସାଙ୍କସନ୍ ବା ଆପ୍ରୁଭ୍ ଅଥରିଟି କିମ୍ବା ପେମେଣ୍ଟ ପ୍ରୋସିଡ଼ କିମ୍ବା କେବେ ପେମେଣ୍ଟ ମିଳିବ କିମ୍ବା ପେମେଣ୍ଟ ଫେଲ୍ଡ, ଏହି ବିଷୟରେ ଯଦି କହିବେ, ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। ତ ସେଇ ହିସାବରେ ଯେଉଁ ବିଷୟରେ ପିଲାମାନଙ୍କର ଅଧିକ ପରିମାଣରେ ଭୁଲ ଥିବ, ତ ସେଇ ଟପିକ୍ରେ ନେକ୍ସଟରେ ଯାହାକି କଲ୍ କରିକି ଆପଣମାନଙ୍କୁ କଲ୍ ରେକର୍ଡ଼ିଂ ସହ ଆପଣଙ୍କ ଲାଇଭ୍ ଥ୍ରୁରେ ଆପଣମାନେ ଜାଣିପାରିବେ। ତ ଏଥର ଯାହାକି ଭୁଲ ହେଇଗଲା, ଯାହାକି ବାହାର ନଏଜ୍ ହେଲା, ତ ଶୁଭିଲାନି କିଛି। ସେଥିପାଇଁ କଲ୍ ରେକର୍ଡ଼ିଂଟା ଆଣିପାରିଲିନି। ତ ନେକ୍ସଟ ଟାଇମ୍ ଆପଣମାନଙ୍କୁ ସିଓର, ଆପଣମାନେ ଚାହିଁଲେ ମଧ୍ୟ କଲ୍ କରିପାରିବେ। ଯଦି ନ କରିପାରିବେ, ମୋତେ ମଧ୍ୟ କହିଲେ ମୁଁ ଆପଣମାନଙ୍କୁ କରିଦେବି। ତ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ପାଖକୁ, ସେମାନେ ମଧ୍ୟ ଜାଣିପାରିବେ। ଏବଂ ଭିଡ଼ିଓ ବନାଇବା ପାଇଁ ବହୁତ ସାରା କଷ୍ଟ ହେଉଛି। ଆପଣମାନଙ୍କର ଏଇ ଛୋଟିଆ ଲାଇକ୍, ସବସ୍କ୍ରାଇବ୍ ଏବଂ ଆପଣମାନଙ୍କର ଭଲ ପାଇବା ଆମକୁ ଭିଡ଼ିଓ କରିବା ପାଇଁ ବହୁତ ସାରା ମୋଟିଭେଟ୍ କରିଥାଏ ଏବଂ ପ୍ରତ୍ୟେକ ଦିନ ଅପଡ଼େଟ୍ ଦେବା ପାଇଁ ପଡ଼ିଥାଏ। ତ thanks for watching this video. Jay Jagannath.